ଆମେ ସବୁ କେବେ ନା କେବେ ଭଗବାନଙ୍କୁ କିଛି ନା କିଛି ମାଗିଥାଉ। ଭଗବାନ ଯେତେବେଳେ ଆମର ସେଇ ମନସ୍କାମନା ପୂରଣ କରିଦିଅନ୍ତି, ଆମେ ବହୁତ ଖୁସି ହେଇଯାଇଥାଉ। କିନ୍ତୁ ଯେତେବେଳେ ଭଗବାନ ଆମର ସେଇ ମନସ୍କାମନା ପୂରଣ କରନ୍ତି ନାହିଁ, ସେତେବେଳେ ଆମେ ଚିନ୍ତା କରିଥାଉ, ସନ୍ଦେହ କରିଥାଉ, କ'ଣ ସତରେ ଭଗବାନ ଅଛନ୍ତି? ଗୋଟିଏ କଥା ଶୁଣନ୍ତୁ, ଯଦି ଆପଣ ଭଗବାନଙ୍କ ଠାରେ ନିଜର ଇଚ୍ଛା ଜଣାଇଲେ, ମନସ୍କାମନା ରଖିଲେ ଆଉ ଭଗବାନ ତାହା ପୂରଣ କରିଦେଲେ, ଏହାର ଅର୍ଥ ଏହା କି ଯେ ଭଗବାନ ଜାଣିଛନ୍ତି କି ଆପଣଙ୍କୁ ଏହାର ଆବଶ୍ୟକତା କେତେ ଅଛି। କିନ୍ତୁ ଯଦି ଆପଣ କିଛି କାମନା କଲେ ଆଉ ତାହା ପୂରଣ ନହେଲା, ତାହେଲେ ଏତିକି ମନେ ରଖନ୍ତୁ, ଭଗବାନ ସେ ସବୁ କିଛି ଦେଖିପାରନ୍ତି ଯାହା ଆପଣ ଦେଖିପାରନ୍ତି ନାହିଁ। ଅନ୍ୟ କାରଣଟି ହେଉଛି କି ଭଗବାନ ଏହି କଥାଟା ଭଲ ଭାବରେ ଜାଣିଛନ୍ତି କି ଯାହା ଇଚ୍ଛା ଆପଣ ରଖୁଛନ୍ତି, ସେଇ ଇଚ୍ଛାଟିକୁ ଆପଣ ସ୍ୱୟଂ ନିଜେ ମଧ୍ୟ ପୂରଣ କରିପାରିବେ ବୋଲି। ଯଦି ଭଗବାନ ଆପଣଙ୍କର ଇଚ୍ଛା ପୂରଣରେ ସାହାଯ୍ୟ କରୁଛନ୍ତି, ତେବେ ତାଙ୍କୁ ଧନ୍ୟବାଦ ଜଣାନ୍ତୁ। ଯଦି ଈଶ୍ୱର ଆପଣଙ୍କର ଇଚ୍ଛା ପୂରଣ ନ ବି କରୁଛନ୍ତି, ତ ଆହୁରି ଅଧିକା ଧନ୍ୟବାଦ ଜଣାନ୍ତୁ। କାହିଁକି ନା ହୁଏତ ସେ ଯାହା ବି କରୁଛନ୍ତି, ଆପଣଙ୍କ ଭଲ ପାଇଁ କରୁଛନ୍ତି। ନହେଲେ ହୁଏତ ସେ ଆପଣଙ୍କୁ ସେତିକି ଯୋଗ୍ୟ ବୋଲି ଭାବୁଛନ୍ତି, ଯାହାଫଳରେ ଆପଣ ନିଜର ଇଚ୍ଛା, ସ୍ୱପ୍ନକୁ ନିଜେ ମଧ୍ୟ ପୂରଣ କରିପାରିବେ। ଆପଣଙ୍କ କର୍ମ କରି ଚାଲନ୍ତୁ, ଆଗକୁ ବଢ଼ି ଚାଲନ୍ତୁ।